Welcome back to our channel ଏକେଇସା diaries. ତ ଆଜି ମୁଁ ପୁଣି ଗୋଟେ ରେସିପି ଭିଡ଼ିଓ ନେଇ ପଳେଇ ଆସିଛି। ତ ଆଜି ବନେଇବା ଶାଗ ମୁଗ ସୋରିଷ ମସଲା ଦେଇ ତରକାରୀ। ତ ମୁଁ ଏଠି ମୁଗ ଡାଲିକୁ ଭାଜିକି ଗୋଟେ ଜାଗାରେ କାଢ଼ି ତା ଦେହରେ ପାଣି ପୂରେଇକି ରଖିଦେଲି ତିନ୍ତେଇକି କିଛି ସମୟ ପାଇଁ। ତାପରେ ମୁଁ ସେମ୍ କଢ଼େଇରେ ତେଲ ଟିକେ ନେଲି, ତା ଦେହରେ କିଛିଟା ସୋରିଷ ଫୁଟେଇଲି, ତା ଦେହରେ ଟିକେ ପିଆଜ ଅଳ୍ପ ପକେଇଲି, ତାକୁ ଲାଲ ହେବା ଯାଏଁ ଭଲସେ ଭାଜିଦେବି। ତାପରେ ମୁଁ ଆଳୁ, ସାରୁ ଆଉ ବିଲାତି କାଟି ଦେଇଥିଲି। ଯେହେତୁ ସାରୁ ଟିକେ ନାଳୁଆ, ତ ସେଥିଲାଗି ମୁଁ ତେଲରେ ତାକୁ ପକେଇକିନା ବି ଭାଜିଦେଲି। ଭଲସେ ପୁରା ଲାଲ ଲାଲ ହେବା ଯାଏଁ ଭାଜିଦେବେ। ଟିକେ ଲୁଣ ହାଲକା ପକାଇଦେବେ। ଲୁଣ ପକାଇଦେଲେ କ'ଣ ସେ ମାନେ ଜଲ୍ଦି ଟିକେ ଭାଜି ହେଇଯାଏ ଆଉ ଟିକେ ସିଝି ବି ଯାଏ। ତ ସେଥିଲାଗି ଭଲସେ ଭାଜିଦେବେ। ଏଠି ମୁଁ ଭଲସେ ଭାଜିଦେଲି। ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହେଇଯାଇଛି, ପୁରା ଛାଣି ହେଲା ଟାଇପ୍ର। ତାପରେ ସୋରିଷ ମସଲା ଯେଉଁ ବାଟିକି ରଖିଥିଲି, ତାକୁ ପକାଇଦେଲି। ତାପରେ ଏଠି ସବୁ ଗୁଣ୍ଡ ମସଲା ବି ପକାଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କାଶ୍ମୀର ଚିଲି ବି ଟିକେ ପକାଇଥିଲି ଭଲ କଲର୍ ପାଇଁକି। ତାପରେ ତାକୁ ଭଲସେ କଷିଦେବି। ସୋରିଷ ମସଲା ତ ଏତେ ବି କଷିବାକୁ ପଡ଼ିବନି, କିନ୍ତୁ ଫିର୍ ବି ମସଲାରୁ ତେଲ ଛାଡ଼ିବା ଯାଏଁ ଭଲସେ କଷିଦେଲି। ତାପରେ ଲୁଣ ପକାଇଦେଲି। ତ ଏଠି ଦେଖନ୍ତୁ, ମସଲା ଆଉ ତେଲ ଅଲଗା ଅଲଗା ହେଇଯାଇଛି। ତ ଏଠି ମୁଁ ମାନେ ଭଲସେ ମସଲାଟା କଷି ହେଇଛି ବୋଲି ଜାଣିଲି। ତାପରେ ମୁଁ ଆ ଦେହରେ ପାଣି ବି ଦେଇଦେବି। ଅଳ୍ପ ପାଣି ଦେଇଦେଲି, ଯେହେତୁ ଲାଗିଯାଉଥିଲା ମସଲା। ତ ଅଳ୍ପ ପାଣି ଦେଇଦେଲି ତା ଦେହରେ, ତାକୁ ଭଲସେ ଗୋଳେଇ ଦେଲି। ତାପରେ ଅଳ୍ପ ଟିକେ ନାକୁରୁ ଚିନି ବି ପକାଇବେ। ଚିନି ପକାଇଲେ ତା ଟେଷ୍ଟଟା ଟିକେ ଭଲ ଲାଗିବ। ଯଦି ଶାଗଟା ଖାରିଆ ଥିବ, ତ ଏତେ ଜଣାପଡ଼ିବନି କିଛି। ତ ଚିନି ପକାଇଲି, ତାକୁ ଗୋଳେଇ ସାରିଲା ପରେ ତା ଦେହରେ ଡାଲି ଯେଉଁ ତିନ୍ତେଇକି ରଖିଥିଲି, ତାକୁ ଭଲସେ ଧୋଇ ଦେଇଥିଲି। ତାପରେ ପକାଇଦେଲି ଡାଲି ଆଉ ପାଣି ଟିକେ ଅଧିକ କରି ଦେବେ, କାହିଁକିନା ଡାଲି ଫିଟିବ ଆଉ ଡାଲି ଫିଟି ସାରିଲା ପରେ ପାଣିଟା ସୋକ୍ କରିନେବ। ତ ଅଧିକ କରି ପାଣି ଦେବେ। ତାପରେ ମୁଁ ଏଠି ଘୋଡ଼େଇ ଦେଇଥିଲି କିଛି ସମୟ ପାଇଁ। ତାପରେ ଫୁଟିଲା ଯେତେବେଳେ ମୁଁ ଖୋଲିକି ଦେଖିଲି, ଚେକ୍ କଲି, କିନ୍ତୁ ଠିକ୍ସେ ମାନେ ହେଇନଥିଲା, ଟିକେ ଟାଣ ଟାଣ ଥିଲା ଡାଲି। ଡାଲିଟା ଟିକେ ଟାଣ ଥିଲା। ଆଳୁ ସିଝି ଯାଇଥିଲା, କିନ୍ତୁ ଡାଲି ଟିକେ ଟାଣ ଥିଲା। ତ ମୁଁ ହାତରେ ଚିପିକି ଦେଖିଲି, ହେଇନଥିଲା ବୋଲି ମୁଁ ଆଉ ଥରେ ପାଣି ଦେଲି। ତାପରେ ବସେଇଦେଲି ଆଉ କିଛି ସମୟ ପାଇଁ। ତାପରେ ଯେତେବେଳେ ଆଉ ଥରେ କିଛି ସମୟ ପରେ ଖୋଲିଲି, ତାପରେ ମୁଁ ଦେଖିଲି କି ହେଇଯାଇଥିଲା ଡାଲିଟା। ତାପରେ ମୁଁ ଗଲି, ମମି ଶାଗ କାଟି ଦେଇଥିଲେ, ନେଇକି ପଳେଇ ଆସିଲି। ତାପରେ ଶାଗ ସବୁ ପକାଇଦେଲି ତା ଦେହରେ ଲାଷ୍ଟରେ। ମାନେ ପୁରାପୁରି ହେଲା ପରେ ଶାଗ ଲାଷ୍ଟକୁ ପକାଇବେ, କାହିଁକିନା ଶାଗଟା ତ ମାନେ ସିଝିବାକୁ ଟାଇମ୍ ହିଁ ନେବନି, ଅଳ୍ପ ସମୟରେ ହିଁ ସିଝିଯାଏ। ସେଇଲାଗି ମୁଁ ତାକୁ ପଛରେ ସବା ଲାଷ୍ଟରେ ପକାଇଲି, ପୁରା ତରକାରୀ ହେଲା ପରେ। ତାପରେ ତାକୁ ଭଲସେ ଗୋଳେଇ ଦେଲି। ତାପରେ କିଛି ସମୟ ପରେ ଶାଗ ଦେଖନ୍ତୁ ପୁରାପୁରି ମାନେ ସିଝିକିନା ନରମ ହେଇଯାଇଛି। ତ ମୁଁ ଭାବିଲି ଟିକେ ଉପରେ ବି ତାକୁ ବଘରା ଟିକେ ଦେଇଦେବା, ମାନେ ଛୁଙ୍କ ଦେଇଦେବା। ତ ମୁଁ ଗୋଟେ ଚାମୁଚରେ ତେଲ ଟିକେ ଗରମ କରିକି ତା ଦେହରେ ଟିକେ ସୋରିଷ ଆଉ ଟିକେ ପିଆଜକୁ ଭଲସେ ଲାଲ ଲାଲ କରିକିନା ଭାଜିଲା ଟାଇପ୍ର କରିଦେଲି। ତାପରେ ତା ଉପରେ ମୁଁ ପିଆଜ ଛୁଙ୍କଟା ଦେଇଦେଲି। ତ ପ୍ରିପେୟାର ହେଇଗଲା ମୋର ଏଠି ଶାଗ ମୁଗ ତରକାରୀ। ତାପରେ ଭଲସେ ଗୋଳେଇ ଦେଲି। ତାପରେ ଗାର୍ନିସିଂ ବି କରିଦେବା ଧନିଆ ପତ୍ର ପକାଇକି। ସୁନ୍ଦର ଦେଖାଯାଏ ଧନିଆ ପତ୍ରଟା ପକାଇଲେ। ତାପରେ ମୁଁ ଏଠି ପ୍ଲେଟ୍ରେ ଗୋଟେ ବାଢ଼ି ଦେଲି। ଦେଖନ୍ତୁ, ପ୍ରିପେୟାର ହେଇଗଲା ମୋର ଶାଗ ମୁଗ ସୋରିଷ ମସଲା ଦିଆ ତରକାରୀ। ତ କେତେ ଟେମ୍ପଟିଂ ଦେଖାହେଉଛି ଦେଖନ୍ତୁ, ବହୁତ ସୁନ୍ଦର ବି ହେଇଥିଲା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ରେସିପି ଭିଡ଼ିଓ, ତ ମୋତେ ନିଶ୍ଚିନ୍ତ କହିବେ। ମୁଁ ଆଗକୁ ଆହୁରି ବି ଭିଡ଼ିଓ ସେୟାର କରିବି। ତ ଆପଣମାନେ ତ ଦେଖିଲେ ଶାଗ ମୁଗ ତରକାରୀ ମୁଁ କେମିତି ବନେଇଲି। ଯଦି କିଛି ବି ତା ଦେହରେ ଭୁଲ ଭାଲ ଅଛି, ଆପଣ ନିଶ୍ଚିନ୍ତ ମୋତେ ଜଣେଇବେ। ମୁଁ ନେକ୍ସଟ ଟାଇମ୍ ଠିକ୍ କରିବାକୁ ଚେଷ୍ଟା କରିବି। ଆଉ ଆପଣମାନେ ବି କେମିତି ଶାଗ ମୁଗ ବନାନ୍ତି, ମୋତେ ନିଶ୍ଚିନ୍ତ ସେୟାର କରିବେ କମେଣ୍ଟରେ। ତ ଯଦି ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ ଭଲ ଲାଗୁଛି, ତ ଆପଣମାନେ ମୋତେ କମେଣ୍ଟରେ କହିବେ। ମୁଁ ଆଗକୁ ବି ନୂଆ ନୂଆ ରେସିପିର ଭିଡ଼ିଓ ସବୁ ଆଣିବି। Thank you so much for watching. Like, share and subscribe to my channel.